ଭଲପାଇ ବାହାହେବାକୁ ପ୍ରତିଶ୍ରୁତି ଦେଇ ମଝି ଦରିଆରେ ଭସାଇଦେଲା ପ୍ରେମିକ। ମୋ ସହ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରଖି ମୋତେ ଏବେ ବ୍ଲାକମେଲିଂ କରୁଛି ପ୍ରେମିକ। ସ୍ତ୍ରୀର ଅଧିକାର ମାଗିବାରୁ ମୋ ନେକେଡ୍ ଫଟୋ ଭାଇରାଲ କରିବାର ଧମକ ଦେଲା। ସମସ୍ତଙ୍କ ପରି ମୁଁ ମଧ୍ୟ ପ୍ରେମ କରୁଥିଲି, ସଂସାର ଗଢ଼ିବାର ସ୍ୱପ୍ନ ବି ଦେଖୁଥିଲି, ମନରେ ଅନେକ ଆଶା ବାନ୍ଧିଥିଲି। ହଠାତ୍ ଦିନେ ମୋ ଆଶା ଭାଙ୍ଗି ରୁଚି ଚୁର୍ମାର ହୋଇଗଲା। ମୋ ଜୀବନରେ ଆସିଲା ଏକ ଭିନ୍ନ ମୋଡ଼। ମୋ ଜୀବନ ପରିଧି ଭିତରକୁ ଚାଲି ଆସିଲା ଜଣେ ରାଜକୁମାର। ମୁଁ ମୋ ମନ ପ୍ରାଣ ଦେଇ ତାକୁ ଭଲ ପାଇଥିଲି, ନିଜଠୁ ବି ଅଧିକା ବିଶ୍ୱାସ କରିଥିଲି। ହେଲେ ସେ ସୈତାନ ଦେହ ଲୋଭରେ ମୋ ସହ ଛଳନା କରିଥିଲା, ସ୍ତ୍ରୀର ଅଧିକାର ଦେବାର ମିଛ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଅନ୍ଧଭଳି ବିଶ୍ୱାସ କରି ମୁଁ ବି ନିଜକୁ ସମର୍ପି ଦେଇଥିଲି। ମୁଁ ସରଳତାର ସୁଯୋଗ ନେଇ ସେଇ ସୈତାନ ଆମର ଅନ୍ତରଙ୍ଗ ମୁହୂର୍ତ୍ତକୁ ରେକର୍ଡ଼ କରି ରଖିଲା, ଆଉ ମୋତେ ଇମୋସ୍ନାଲି ବ୍ଲାକମେଲିଂ ମଧ୍ୟ କଲା। ସ୍ତ୍ରୀ ହିସାବରେ ମୁଁ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ନିଭେଇଛି। ଯେବେଠୁ ମୁଁ ନିଜକୁ ଶଙ୍ଖା ସିନ୍ଦୁରରେ ସଜେଇଲି ସେବେଠୁ ସବୁ କିଛି ଓଲଟ ପାଲଟ ହୋଇଗଲା। ନା ସେ ମୋ ପାଖକୁ ଆସୁଛନ୍ତି, ନା ସେ ମୋ ଫୋନ୍ ରିସିଭ୍ କରୁଛନ୍ତି, ଆଉ ମୋତେ ଧମକ ଦେଉଛନ୍ତି ଶଙ୍ଖା ସିନ୍ଦୁର ନ ପୋଛିଲେ ସେ ଅଶ୍ଳୀଳ ଫଟୋ ଭାଇରାଲ କରିଦେବେ। ସତରେ ସେ ଏତେ ସ୍ୱାର୍ଥପର ହୋଇଯିବେ ମୁଁ କେବେ ଭାବିନଥିଲି। ଯାହାକୁ ନିଜଠୁ ଅଧିକ ଭଲ ପାଉଥିଲି ତା'ର କୁଶ୍ଚିତ ଚିନ୍ତାଧାରା କହିବାକୁ ଆଜି ମୋତେ ଲାଜ ଲାଗୁଛି। ସେ ମୋତେ ବହୁତ ଶାରୀରିକ ନିର୍ଯାତନା ଦେଇଛନ୍ତି, ଏମିତିକି ସେ ମୋତେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ହେ ଭଗବାନ, ମୋ ଜୀବନରେ କ'ଣ ସବୁ ହୋଇଗଲା! ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଆଉ ତାପରେ ପ୍ରତାରଣା, ଆଉ ତାପରେ ମୋର ଦୁର୍ବିସହ ଜୀବନ। ଏଭଳି ଏକ ଲଜ୍ଜାଜନକ ଘଟଣା ଆସିଛି ମାଲକାନଗିରି ଜିଲ୍ଲାରୁ। ପ୍ରତାରିତ ପ୍ରେମିକା ଜଣକ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପ୍ରେମିକଙ୍କ ନାଁରେ। ଥାନାର ଦ୍ୱାରସ୍ଥ ହୋଇଥିବା ମହିଳା ଜଣକ ଏମ୍ବି ବାସ୍ତୋରୀ ଗ୍ରାମର ତୃପ୍ତି ଦାସ ଓ ପ୍ରେମିକ ଜଣକ ହେଉଛନ୍ତି ଏମ୍ବି 79 ଗ୍ରାମର ଅମୃତ ପାଲଙ୍କ ପୁତ୍ର ସଞ୍ଜୀବ ପାଲ। ଏହି ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ଶାରୀରିକ ସମ୍ପର୍କରେ ପହଞ୍ଚିଥିଲା। ପ୍ରେମିକ ସଞ୍ଜୀବ ପ୍ରେମିକା ତୃପ୍ତିଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଅନୈତିକ ସମ୍ପର୍କ ରଖିବା ପରେ ଏବେ ବିବାହ ପାଇଁ ସମ୍ପୂର୍ଣ୍ଣ ମନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଦେଖିଲେ ତ ଆଜିକାଲିର ଏହି ଶସ୍ତା ପ୍ରେମକୁ କେମିତି ବଦଳି ଯାଇଛି ଯୁଗ, କେମିତି ବଦଳି ଯାଇଛି ପ୍ରେମର ପରିଭାଷା। ଦେଖିବାକୁ ବାକି ରହିଲା ପୀଡ଼ିତା ଜଣଙ୍କୁ କେବେ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, G7 ଓଡ଼ିଆ।